ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ଟିମେଟ୍ ଲର୍ଣ୍ଣିଂ ୱିଥ୍ ଶୁଭରେ। ଚାଲ ଆଜି କଣ୍ଟିନ୍ୟୁ କରିବା ଆମର ଥାର୍ଡ଼ ପାର୍ଟରେ କିଛି ଇଂରାଜୀରେ ଓଡ଼ିଆର ଆବଶ୍ୟକୀୟ ଶବ୍ଦ। ଦେନ୍ ଲେଟ୍ ଷ୍ଟାର୍ଟ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍। ଫେମସ୍, ଫେମସ୍, ଫେମସ୍ ମାନେ ପ୍ରସିଦ୍ଧ। ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ମାନେ ଉତ୍କୃଷ୍ଟ। ଜର୍ନି, ଜର୍ନି, ଜର୍ନି ମାନେ ଯାତ୍ରା। ଭଏଜ୍, ଭଏଜ୍, ଭଏଜ୍ ମାନେ ଜଳଯାତ୍ରା। ବର୍ଥ, ବର୍ଥ, ବର୍ଥ ମାନେ ଜନ୍ମ। ଡେଥ୍, ଡେଥ୍, ଡେଥ୍ ମାନେ ମୃତ୍ୟୁ। ଲାଇଫ୍, ଲାଇଫ୍, ଲାଇଫ୍ ମାନେ ଜୀବନ। ଫାଷ୍ଟ, ଫାଷ୍ଟ, ଫାଷ୍ଟ ମାନେ ପ୍ରଥମ। ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ ମାନେ ଦ୍ୱିତୀୟ। ଥାର୍ଡ଼, ଥାର୍ଡ଼, ଥାର୍ଡ଼ ମାନେ ତୃତୀୟ। ଫୋର୍ଥ, ଫୋର୍ଥ, ଫୋର୍ଥ ମାନେ ଚତୁର୍ଥ। ଫିଫ୍ଥ, ଫିଫ୍ଥ, ଫିଫ୍ଥ ମାନେ ପଞ୍ଚମ। ସିକ୍ସଥ, ସିକ୍ସଥ, ସିକ୍ସଥ ମାନେ ଷଷ୍ଠ। ଫାଷ୍ଟଲି, ଫାଷ୍ଟଲି, ଫାଷ୍ଟଲି ମାନେ ପ୍ରଥମତଃ। ସେକେଣ୍ଡଲି, ସେକେଣ୍ଡଲି, ସେକେଣ୍ଡଲି ମାନେ ଦ୍ୱିତୀୟତଃ। ଥାର୍ଡ଼ଲି, ଥାର୍ଡ଼ଲି, ଥାର୍ଡ଼ଲି ମାନେ ତୃତୀୟତଃ। ଲାଷ୍ଟଲି, ଲାଷ୍ଟଲି, ଲାଷ୍ଟଲି ମାନେ ଶେଷରେ। ୱାନ୍ସ, ୱାନ୍ସ, ୱାନ୍ସ ମାନେ ଥରେ। ଟ୍ୱାଇସ୍, ଟ୍ୱାଇସ୍, ଟ୍ୱାଇସ୍ ମାନେ ଦୁଇଥର। ଥ୍ରାଇସ୍, ଥ୍ରାଇସ୍, ଥ୍ରାଇସ୍ ମାନେ ତିନିଥର। ଫୋର୍ ଟାଇମ୍ସ, ଫୋର୍ ଟାଇମ୍ସ, ଫୋର୍ ଟାଇମ୍ସ ମାନେ ଚାରିଥର। ଟୁ ଫୋଲ୍ଡ, ଟୁ ଫୋଲ୍ଡ, ଟୁ ଫୋଲ୍ଡ ମାନେ ଦୁଇ ଗୁଣ। ଥ୍ରୀ ଫୋଲ୍ଡ, ଥ୍ରୀ ଫୋଲ୍ଡ, ଥ୍ରୀ ଫୋଲ୍ଡ ମାନେ ତିନି ଗୁଣ। ଆକ୍ସିଡେଣ୍ଟାଲି, ଆକ୍ସିଡେଣ୍ଟାଲି, ଆକ୍ସିଡେଣ୍ଟାଲି ମାନେ ହଠାତ୍ ବା ଆକସ୍ମିକ। ସିକ୍ରେଟଲି, ସିକ୍ରେଟଲି, ସିକ୍ରେଟଲି ମାନେ ଗୁପ୍ତରେ। କେୟାରଫୁଲ, କେୟାରଫୁଲ, କେୟାରଫୁଲ ମାନେ ସାବଧାନ। ବାଇ ଫୋର୍ସ, ବାଇ ଫୋର୍ସ, ବାଇ ଫୋର୍ସ ମାନେ ବଳ ଦ୍ୱାରା ବା ବଳର ସହିତ। ନେଭର, ନେଭର, ନେଭର ମାନେ କେବେ ନୁହେଁ। ବାଇ ନୋ ମିନ୍ସ, ବାଇ ନୋ ମିନ୍ସ, ବାଏ ନୋ ମିନ୍ସ ମାନେ କୌଣସି ପ୍ରକାରେ ନୁହେଁ। ବାଏ ଅଲ୍ ମିନ୍ସ, ବାଏ ଅଲ୍ ମିନ୍ସ, ବାଏ ଅଲ୍ ମିନ୍ସ ମାନେ ଯେକୌଣସି ଉପାୟରେ। ଇଫ୍ ଅର୍ ଇନକେସ୍, ଇଫ୍ ଅର୍ ଇନକେସ୍ ମାନେ ଯଦି।
अल्दो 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 माने जदियो, इनवेन इनवेन माने वृथा, ब्रीफली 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 माने संक्षेप परमानेंटली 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 माने स्थायी भावरे, टेम्पररीली माने अस्थायी भावरे। जदि आपण मानंकु मो भिडियोटी पसंद आसी थाए देन लाइक शेयर एंड सब्सक्राइब। थैंक्स फॉर वाचिंग। वीडियो विल कंटिन्यू इन पार्ट 4।